Hello everyone, welcome back to my channel. So ଆଜି ଆମେ ଯାଉଛୁ ମନ୍ଦିରକୁ ମର୍ଣ୍ଣିଂ 4 ଓ କ୍ଲକ୍। ଆମ ବ୍ରହ୍ମପୁରର ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ଆରମ୍ଭ ହେଇଯାଇଛି। ତ ମର୍ଣ୍ଣିଂ ଶୁଭକୁଣ୍ଠିରେ ପାଣି ଦେଲେ ଭଲ ବୋଲି ବଡ଼ ଲୋକ କହିଥାନ୍ତି। ତ ଆମେ ବାହାରି ଯାଇଛୁ ଆଣ୍ଡ ଏଇଠି ଦେଖିପାରୁଥିବେ, ଅପେରା ଚାଲିଛି। ଦଣ୍ଡନାଟ ମାସ ଚାଲିଛି ନା, ତ ହର ଜାଗାରେ ଏଇଟା ତ ଥିବ କମନ୍। ଆଣ୍ଡ ଆମେ ଫାଇନାଲି ମଣ୍ଡପ ପାଖାପାଖି ପହଞ୍ଚି ଯାଇଛୁ। ଏଇଟା ହେଉଛି ଏଣ୍ଟ୍ରାନ୍ସ, ଦେଖିପାରୁଥିବେ। ତ ଆଜି ଯାତ୍ରା ଷ୍ଟାର୍ଟ ହେଇକି ଥାର୍ଡ଼ ଡେର ଭିଡ଼ିଓ ଏଇଟା। ସୋ 3 ଦିନରେ ହିଁ ଏଠି କେତେ ଲୋକ ଗହଳି, କେତେ ଦୋକାନ, ଏତେ ମର୍ଣ୍ଣିଂରୁ ହିଁ। ତ ଦିନକୁ ଦିନ ଆହୁରି ଯେତେ ଲେଟ୍ ହେଉଥିବ, ଆହୁରି ଗହଳି ହେଇଯିବେ। ଅନେକ ଗାଁରୁ ଲୋକମାନେ ଆସନ୍ତି, ଦର୍ଶନ କରନ୍ତି ମାଆଙ୍କର। ଆଣ୍ଡ ଶୁଭକୁଣ୍ଠିରେ ପାଣି ପକାଇଲେ ଭଲ ବୋଲି ମାନନ୍ତି, ମନସ୍କାମନା ପୂରଣ ହୁଏ ବୋଲି କୁହନ୍ତି। ତ ତାଙ୍କ କଥାରେ ତ ଆମେ ମାନିବାକୁ ପଡ଼ିବ ନା, ବଡ଼ ଲୋକଙ୍କ କଥାକୁ। ସୋ ଆମେ ଆସିଛୁ ଆଉ 13 ଡେ ଆସିବୁ ବୋଲି ଆମେ ପ୍ଲାନ୍ କରିଛୁ। ତ ଏଇଟା ହେଉଛି ଥାର୍ଡ଼ ଡେ। ମୁଁ ଆଗ ଦିନର ଭିଡ଼ିଓ ମଧ୍ୟ ସୁଟ୍ କରିଥିଲି, ବଟ୍ ମୋବାଇଲ୍ ମୋର ପଡ଼ିଗଲା, ଖରାପ ହେଇଗଲା ବୋଲି ଆଉ ଭିଡ଼ିଓ ଅଧାରେ ରହିଗଲା। ସୋ ଏଇଠି ଆମେ ଫାର୍ଷ୍ଟ ଦୀପ ଲଗେଇଲୁ। ଦୀପ ଲଗାଇଲା ପରେ ମୁଁ ଢାଳରେ ହଳଦୀ ଆଉ ଫୁଲ ରଖିଥିଲି, ଏଥିରେ ପାଣି ଭରିକି ଶୁଭକୁଣ୍ଠିରେ ପକାଇବା ପାଇଁ। ପାଣି ପାଇଁ ବି ମଧ୍ୟ ଏଇଠି ଲାଇନ୍ ଅଛି। ଆଣ୍ଡ ଏଇଠି ଦେଖନ୍ତୁ, ଶୁଭକୁଣ୍ଠିରେ ପାଣି ପକାଇବାକୁ କେତେ ଲମ୍ବା ଲାଇନ୍। ଆମକୁ ତ 15 ମିନିଟ୍ସ ପାଖ ହେଇଗଲା। ଏଇଟା ହେଉଛି ମାଆଙ୍କ ମଣ୍ଡପ, ଯେଉଁଠି ମାଆ ଅଛନ୍ତି। ଆଣ୍ଡ ତା ସାଇଡ଼କୁ ହିଁ ଅଛି ମାଆଙ୍କ ବାପା ଘର। ତ ଲୋକମାନେ ଯାଉଛନ୍ତି। ଆମେ ଫାର୍ଷ୍ଟ ଶୁଭକୁଣ୍ଠିରେ ପାଣି ଦେଲା ପରେ ମାଆଙ୍କ ଦର୍ଶନ କରିବୁ, ତାପରେ ମାଆଙ୍କ ବାପା ଘରକୁ ଯାଇକି ସେଇଠି ମଧ୍ୟ ମାଆଙ୍କ ଦର୍ଶନ କରିବୁ। ଲୋକମାନେ ମଝି ମଝିରେ ଏମିତି ପେଲା ଠେଲା ହେଇକି ପଳାଉଛନ୍ତି, ତ ଲାଇନ୍ରେ ଥିବା ଲୋକଙ୍କର ବହୁତ ଲେଟ୍ ହେଇଯାଉଛି। ସୋ ଫାଇନାଲି ଆମେ ଶୁଭକୁଣ୍ଠି ପାଖାପାଖି ପହଞ୍ଚିଛୁ। କ୍ଲିୟରରେ ଭିଡ଼ିଓ ସୁଟ୍ ହେଇପାରିଲାନି, ବହୁତ ଗହଳି ଥିଲା। ତ ଏଇଟା ହେଉଛି ଫାର୍ଷ୍ଟ ଶୁଭକୁଣ୍ଠି। ମା ଆସିବା କିଛି ଦିନ ଆଗରୁ ଲଗାଯାଏ। ଆଣ୍ଡ ସେକେଣ୍ଡ ଶୁଭକୁଣ୍ଠି ମଧ୍ୟ ଅଛି, ଯାହାକି ମା ଆସିବା ୱାନ୍ ୱିକ୍ ପରେ ଲଗାଯାଏ। ତ ଏଇଟା ହେଉଛି ମା। ଦେଖନ୍ତୁ, ଏଇଠି କୁମ୍ଭ ବସିଛି। ଡେକୋରେସନ୍ ମଧ୍ୟ ବହୁତ ସୁନ୍ଦର କରାଯାଇଛି। ଯେଉଁମାନେ ଦର୍ଶନ କରିବାକୁ ଆସୁଛନ୍ତି, ତ ଏପ୍ରିଲ ଫାର୍ଷ୍ଟରେ ଯାତ୍ରା ଶେଷ ହେବାକୁ ଯାଉଛି, ତ ଏପ୍ରିଲ ଫାର୍ଷ୍ଟ ଭିତରେ ଆସନ୍ତୁ, ଦର୍ଶନ କରି ଯାଆନ୍ତୁ। ତ ବ୍ରହ୍ମପୁରରେ ଥିବା ଲୋକମାନଙ୍କର ବହୁତ ଭରସା ଅଛି କି ଏଇ ଯାତ୍ରା ସମୟରେ ମାଆଙ୍କୁ ଆମେ ଯାହା ବି ମନସ୍କାମନା କରିଥିବା, ସବୁ ପୂରଣ ହେଉଛି ବୋଲି। ତ ସେଥିପାଇଁ ଏଇଠି ଲୋକ ବହୁତ ଗହଳି ଥାଆନ୍ତି ଏଇ ଟାଇମ୍ରେ। ଆଣ୍ଡ ଏଇଟା ହେଉଛି ମାଆଙ୍କ ବାପା ଘର। ମୁଁ ପିଲାଦିନରୁ ଦେଖୁଛି ଏ ଘରକୁ, ଏଇଟା ଯେମିତି ସେମିତି ହିଁ ଅଛି। ଏଇଠି ମଧ୍ୟ ଆମେ ଦର୍ଶନ କରିକି ବାହାରକୁ ବାହାରି ସାରିଲୁଣି। ଫାଇନାଲି ଆମେ ଯିବାକୁ ବାହାରିଲୁ, ବଟ୍ ଟିକେ ରେଷ୍ଟ ନେଲୁ। ଏତେ ଗହଳିରେ ଛିଡ଼ା ହେଇକି ବହୁତ ଥକି ଯାଇଛୁ। ସୋ ଟିକେ ଆମେ ବସିବା ପରେ ବାହାରକୁ ବାହାରିଲୁ। ତ ଆମେ ଆସିବା ରାସ୍ତାରେ ନ ଯାଇକି ବଡ଼ ବଜାରରେ ଯେଉଁଠି ଯାତ୍ରା ହେଉଛି, ଆମେ ବଜାର ଭିତରୁ ଏକ୍ଜିଟ୍ ହେଲୁ। ତ ଟିକେ ପାଖ ରାସ୍ତା ପଡ଼ିଲା। ତ ଏଇଟା ହେଉଛି ମାର୍କେଟ। ତ ଏପଟରୁ ଆମେ ବାହାରକୁ ବାହାରିଲୁ। ସୋ ବାହାରେ ମଧ୍ୟ ଏମିତି ଫୁଲ, ଭେଜିଟେବଲ୍ସ ବହୁତ ଦୋକାନ ଥିଲା ମର୍ଣ୍ଣିଂ। ତ ମୋତେ ତ ଫୁଲ ବହୁତ ପସନ୍ଦ ଲଗାଇବା ପାଇଁ। ତ ମୁଁ ଫୁଲ ନେଲି, କିଛି ଭେଜିଟେବଲ୍ସ ନେଲୁ। ଲାଷ୍ଟ ଆମେ ଯାଉଛୁ ଘରକୁ। ଆମକୁ ଘରଠୁ ବଡ଼ ବଜାର ଆସିବା ପାଇଁ ଚାଲି ଚାଲିକି ହାଫ୍ ଆନ୍ ଆୱାର୍ ଲାଗିଲା। ତ ହାଫ୍ ଆନ୍ ଆୱାର୍ ଆସିବାକୁ, ହାଫ୍ ଆନ୍ ଆୱାର୍ ଯିବା ପାଇଁ, ଆଣ୍ଡ ମନ୍ଦିର ପାଖରେ ଏମିତି ହିଁ ହାଫ୍ ଆନ୍ ଆୱାର୍ କି ୱାନ୍ ଆୱାର୍ କେବେ କେବେ ଲାଗିଯାଏ। ଫାଇନାଲି ଆମେ ଯାଉଛୁ। ମୋ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି